ঝিয়াটি সীতা পারি। ହଁ ମୈଥିଲି, ଇଏ ହଉଛନ୍ତି ଆମ ମ୍ୟାଡମ ଶକୁନ୍ତଳା ଦେବୀ। ମୁଁ ସେଦିନ ହୋଟେଲରେ କହିଥିଲି ନା ମା, ଆଜି ଏଇ ଉତ୍ସବ ପାଳନ କେବଳ ତାଙ୍କରି ପାଇଁ ହଉଛି। ଆଜି ମୁଁ ଯୋଉ ଜାଗାରେ ଅଛି କେବଳ ତାଙ୍କରି ପାଇଁ। ନାଇଁ ସାର୍, ନାଇଁ, ଆପଣ ଭୁଲ ବୁଝୁଛନ୍ତି ବୋଧେ। ଇଏ ଡ୍ରାମା କମ୍ପାନୀ ବାଲା ପାର୍ଟିକୁ ବେଶ ପିନ୍ଧିକି ଆସନ୍ତି, ଶକୁନ୍ତଳା ଦେବୀ ନୁହଁ ଇଏ। ଆଜି ଚୁପ କର, ଆମ ମ୍ୟାଡମଙ୍କ ବିଷୟରେ ଏମିତି କହିବା ପାଇଁ ସାହସ କେମିତି ହେଲା? ତୁ ଆମ ପିଲାଟା ବୋଲି ମୁଁ ଚୁପ ଅଛି, ଆଉ କିଏ ଯଦି ଏମିତି କହିଥାନ୍ତା ମୁଁ ମାରିଥାନ୍ତି ତାକୁ। ଆମ ମ୍ୟାଡମଙ୍କ ବିଷୟରେ ତୁ ଜାଣିଛୁ କ'ଣ? ମୋ ପାଇଁ ପ୍ରଥମେ ମ୍ୟାଡମ, ତାପରେ ଯାଇ ଦେବୀ ମା। ମୁଁ ଆଜି ଯୋଉ ଏ ରୋଜଗାର କରୁଛି, ତମ ଭଳିଆ ଏମିତି ଲୋକଙ୍କୁ ରୋଜଗାର ଦଉଛି, ତା କେବଳ ଶକ୍ତି ହଉଛନ୍ତି ଆମ ମ୍ୟାଡମ ଶକୁନ୍ତଳା ମ୍ୟାଡମ।